ପିପିଲିରେ ସାର ପାଇଁ ହାହାକାର, ବଜାରରେ ସାରର କଳା ବଜାରୀ, କରୋନା ଆଳରେ ଚାଷୀଙ୍କୁ ଲୁଟୁଛନ୍ତି ଅଧିକାରୀ, କଳା ବଜାରୀ ପଛରେ ବିଭାଗୀୟ ଅଧିକାରୀ ଓ ଡିଲରଙ୍କ ହାତ ଥିବା ଅଭିଯୋଗ। 276 ଟଙ୍କାର ସାର ପାଇଁ ଦେବାକୁ ପଡୁଛି 485 ଟଙ୍କା। ସରକାର ଚାଷୀଙ୍କୁ ସୁଲଭ ମୂଲ୍ୟରେ ସାର ଯୋଗାଇବା ପାଇଁ ସାରର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି, କିନ୍ତୁ ସୋସାଇଟି ମାଧ୍ୟମରେ ଚାଷୀଙ୍କୁ ମିଳୁନି ସାର। କରୋନାକୁ ଆଳ କରି ସାର ଆସୁନଥିବା କହୁଛନ୍ତି ଅଧିକାରୀ, ଫଳରେ ବାଧ୍ୟ ହୋଇ ଚାଷୀମାନେ ବାହାରୁ ଦ୍ୱିଗୁଣା ମୂଲ୍ୟରେ କିଣୁଛନ୍ତି ସାର। ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି ସାର ସମସ୍ୟା। କୋଭିଡ଼ର ଆଳରେ ଯେଉଁ ଠକି ଚାଲିଛନ୍ତି ବର୍ତ୍ତମାନ ଡିଲର ଆଉ ସରକାରୀ ଅଫିସର ମଧୁଚନ୍ଦ୍ରିକା କରିଛନ୍ତି ଯେ ସାର ସଫିସିଏଣ୍ଟ ଆସୁନି, ପ୍ରକୃତରେ ସାର ଯଥେଷ୍ଟ ପରିମାଣର ସାର ଆସୁଛି, ଏମାନେ ତାକୁ କଳାବଜାରୀ କରୁଛନ୍ତି। ଯେଉଁ ସାରକୁ 245 ଟଙ୍କା ବା 276 ଟଙ୍କାରେ କିଣିବା ପାଇଁ ସରକାର ଯେଉଁ ନିୟମ ରଖିଛନ୍ତି ତାକୁ ଖୋଲାଖୋଲି ଉଲ୍ଲଙ୍ଘନ କରୁଛନ୍ତି ଡିଲରମାନେ। କହୁଛନ୍ତି ସାର ନାହିଁ, କିନ୍ତୁ 500 ଟଙ୍କା 450 ଟଙ୍କା ଦେଲେ ସାର ମିଳୁଛି। ସାର ଉପରେ ସାର ମିଳୁନି, ସାରର ଅଧିକ ରେଟ୍ ନେଉଛନ୍ତି ଡିଲରମାନେ। ସରକାର ଡିକ୍ଲେୟାର କରୁଛନ୍ତି 276 ଟଙ୍କାରେ ଆମେ 600 ଟଙ୍କାରେ ଆମେ ଧାନ ଏ ସାର ଯୋଗାଇ ଦେଉଛୁ ବୋଲି, କିନ୍ତୁ ଦେଖିଲା ବେଳକୁ ଆମେ ସାର ପାଉନୁ। ଟିଭି ପେପର ସବୁବେଳେ ଦେଉଛି, ଆମେ ଚାଷୀଙ୍କି ପୁରା ସବସିଡ଼ିରେ ଦେଉଛୁ, କିନ୍ତୁ ଦେଖିଲା ବେଳକୁ ଆମ ପାଖରେ କିଛି ପହଞ୍ଚିପାରୁନି। ଏ ସରକାରୀ ଅଫିସରମାନଙ୍କର କିଛି ହାତ ରଖିକିରି ଏସବୁ ବ୍ୟବସାୟ କରି ଡିଲରମାନଙ୍କୁ ଇଏ କରୁଛନ୍ତି। ଆଉ ଆମେ ଯଦି ଆଗାମୀ ଦିନରେ ଯଦି ଆର କିଛି ସମାଧାନ ନ ହୁଏ, ଆମେ ବାଧ୍ୟ ହୋଇକି ଚାଷୀ ଚାଷ ଛାଡ଼ିବୁ ଏବଂ ରାସ୍ତା ରୋକ କରିବୁ ଆଉ। ବଜାରରେ ସାରର ଘୋର ଅଭାବ, କେତେବେଳେ ବନ୍ୟା ଦାଉ ସାଜୁଛି ତ ଆଉ କେତେବେଳେ ମରୁଡ଼ି। ଏବେ ସାର ନ ମିଳିବାରୁ ଚାଷୀ କୂଳ ହନ୍ତସନ୍ତ। ଅନ୍ୟପଟେ ସାର ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଚାଷୀ ଗୁହାରୀ ଜଣାଇଥିଲେ ମଧ୍ୟ ସାର ନଥିବା କହି କଥାକୁ ଏଡ଼ାଇ ଯାଇଛନ୍ତି। ଆମର ପୁରୀ ଜିଲ୍ଲାର ଡେପୁଟି ଡାଇରେକ୍ଟର ଏଗ୍ରିକଲଚର ଏହାକୁ ସବୁ ଅଭିଯୋଗ ହେଇଛି, ଇଏ କର୍ଣ୍ଣପାତ କରୁନାହାନ୍ତି ଲୋକାଲରେ। ଏଇ ଓ ଏମାନେ ଆସିକିରି ଦେଖିବା ଦରକାର, ଏମାନେ ମୋତେ ଶୁଣିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ତେଣୁ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷକୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ସେମାନେ ଏଥିପ୍ରତି ଦୃଷ୍ଟି ଦେଇ ଚଢ଼ଉ କରିକି କଳାବଜାରୀକୁ ରୋକନ୍ତୁ। ସାରା ରାଜ୍ୟରେ ସାରର କଳାବଜାରୀ ଅଭିଯୋଗ, କେଉଁଠି ସାର ପାଇଁ ଚାଷୀ ଲମ୍ବା ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛି ତ କେଉଁଠି ମିଳୁନି ସାର। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।